ମୁଁ ଭାବୁଛି ଏ ଗରମ ମଣିଷ ଆଉ ରହିପାରିବନି। ହଁ ଚାଲନ୍ତୁ କ'ଣ ରୋଷେଇ ଘରେ କ'ଣ ଖଡ଼ ଖଡ଼ ଶୁଭୁଛି, ଚାଲନ୍ତୁ ଦେଖିବା କ'ଣ ଘରେ ମଧ୍ୟ କ'ଣ ତିଆରି କରୁଛନ୍ତି ନାଇଁ। ହଁ କ'ଣ ତିଆରି କରୁଛ ଭାଇରେ? ପିଠା କ'ଣ ଏମିତିଆ ପିଠା ତିଆରି ହେଇଛି? ଏଇଟା କି ପିଠା? ମୁଆଁ ପିଠା। ବଢ଼ିଆ, ମୋ ତ ପାଟିରୁ ଲାଳ ଆସିଲାଣି ଆଉ। ସାଙ୍ଗମାନେ ପିଠା ଦେଖିକିରି ମୋ ପାଟିରୁ ଲାଳ ଆଇଲାଣି। ଘର ପୁରା ମସ୍ତ ବନଉଛନ୍ତି ଆଉ। ଘରକୁ ଆମେ ଆଇଲେ ମାନେ, ଆମେ ଘରକୁ ଆଇଲେ ଘରଣୀ ଆମର ପୁରା ସ୍ୱାଦିଷ୍ଟ ବ୍ୟଞ୍ଜନ ପୁରା ତିଆରି କରୁଛନ୍ତି। ଯାହା ହଉ। ଆଉ ସାଙ୍ଗମାନେ କହିବେ ଏଇ ଯେଉଁ ପିଠା କିଏ ଭାଇମାନେ ଆପଣମାନେ ଖାଇଛନ୍ତି ନା ନାହିଁ ତିଆରି କରି ଘରେ? ଯଦି ଖାଇଦେବେ କମେଣ୍ଟରେ କହିବେ ଏ ପିଠାଟା କେମିତି ଲାଗୁଛି ସ୍ୱାଦ। ଆଉ ଜାଣିଥିବ କେତେ ଜୋର ଗରମ, ସେ ଗରମ ଭିତରେ ବି ଆମ ଘରଣୀ ଏଇଟା ତିଆରି କରୁଛନ୍ତି ମୋ ପାଇଁ। କାରଣ ମୁଁ ଆସିଛି ଆଜି ଘରକୁ, ଖାଇବି ଆଉ। ମୋର ଏଠି ପ୍ରିୟ ଜିନିଷ ଏଇଟା। ଆଉ ବଢ଼ିଆ ଲାଗିବ, ଆପଣମାନେ ବି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ ପିଠା। ମୁଆଁ ପିଠା ଲଡ଼ୁ ଫଡ଼ୁ ପଡ଼ିକି ପୁରା ଛେନା ଫେନା ପଡ଼ିକି ହେଇଛି ମୁଆଁ ପିଠା। ଆଉ ଯଦି ଖାଇଥିବେ ନିଶ୍ଚିନ୍ତ କହିବ କମେଣ୍ଟରେ ଯେ ପିଠା କେମିତି ଲାଗୁଛି। ମୁଁ ତ ପୁରା, ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ। ପିଠା କେତେବେଳେ ହେବ ଆଉ 5-10 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଆଉ ମୁଁ ନେକ୍ସଟ ଭିଡ଼ିଓ କହିବି ଖାଇକିରି କେମିତି ଲାଗୁଛି, ଆପଣମାନେ କହିବେ ନା କ'ଣ? ଘର ପୁରା ରେଡ଼ି ଆମର। ଜୟ ଜଗନ୍ନାଥ।